आस किए खाइब हो आम राजा बाबूर खाना, आस किए खाइब हो आम राजा बाबूर खाना। हाँ सांगे ये भिडियोटा जमा ही मिस करेंगे कहीं ना भिडियो में आपको कहबी आपति जीती पारे गोटे ब्रांड न्यू थार आईटा भी मात्र गोटे टकर हाँ बुझुच्छी आपको विश्वास हेनी केमी आप गोटे टकर गोटे एसयूवी कार जीती पारे कि पूरा सफ आयोर मुझे जनईब। नमस्कार जगन्नाथ आउ गए फ्रेश ब्लॉग को बहुत बहुत स्वागत। तो सामने आज गोटे स्पेशल ब्लॉग गोटे स्पेशल जगह को जी मो भाई देखो सान भाईटा देश का जवान टोका घर को फेरी आ मत बहुत पूर्व कहे भाई तुम तो जमी जी गोटे जगह को आए घर फेरे मिसिक जावा कहल तू आसे तो आसी छुट्टे तो ये आम जाऊँ आज ब्रह्मगिरी तो ये जस्ट आम पूरी बैपास बाहर देढ़ घंटा लगे टाइम होगा 10:30 आस्ट आम कथ हो जो गोटे मझे ब्लग्रे कही मैंने जो गाई बाटे छाड़ दौंती गाई आक्सीडेट हो जहाँ भी किसी लोक अफेड होते हाँ आ किसी लोक भल सपोर्ट भी कले कह भाई जोटा कौ ठीक कथ कौ भाई विश्वास करियोनि ये भी से कदा भी कहूतला माने कोन कहतु कहले भाई माने देखंतु कि जेमदि गाई रखचंदी छाडी दोचंदी माने हाईवे ऊपर गाडी माने गाडी मटर जिवासा करची जानचंदी बहुत बडो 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 ट्रक जाउची कार माने जाउची तो से कोन मरजन ना गाई आगु फटाकिन बस जाउची तो गाडी एक्सीडेंट तो होउची होउची तापर गाई मानकर बहुत सारा माने चोट एम लागुची जे माने देखिले बहुत दुख लागुची तो जेमदि करंतु नाही भाई माने गोड़ा लिगा मेटा ना पूरा भारी गला टोटाल सी तो किसी पार ना छिड़ा ही पार ना तो भावंतु बुझा तो गोटे लोक जदि से हम कौन लगे देखो बगेरा हाफ सेंचुरी मारदेला 50,014 किलोमीटर जानुरी हम 3 वर्ष मानते 3 वर्ष है 2.5 वर्ष 50,000 किलोमीटर क्रॉस कर फाइनल आसिक पूरी पहुंची जाए जा ब्रह्मगिरी से बढ़िया होटेल अच्छे मस्त होटेल बहुत पुर्णा होटेल आपड़ा जानते ये सब पुर्णा पुर्णा जगह को आपको लेकिन जाए तो भिडियो गोटे जल्दी जल्दी लाइक कर दिखाँ सेयर करके भूल अखिल भारत कृषक सेवा तो देखो फाइनल आस पहुँच जाइ होटल माहेश्वरी माहेश्वरी बढ़िया नाटा हो जगह हूँ बेंटपुर देखो सरकारी प्राथमिक विद्यालय बेंटपुर तो ये लेफ्ट पड़ो जो आप सतपड़ा रोड जाऊँ लेफ्ट पड़ो होटल माहेश्वरी देखो तु आड़े के आसनु बढ़िया होटेल सर नमस्कार खावा खेला खावा खेला देख एगुड़ा सब सिस्टम भितर रेडियो लोक खाइले आसिक बढ़िया पचपटे ये सब रोष हो कि बढ़िया मटन बस बोधे पा मटन है एहे हाँ हाउ देसी चिकेन है तो हाँ ठीक अच्छे खाया देखते ये सब रोष हो चूल्हे पूरा पूरा देसी स्टाइल गाँ पूरा जानपर थे ଏଟା ହୋଟେଲଟା ମୋତେ ଭାଇନା କେତେ ବର୍ଷ ପୂର୍ବରୁ ହେଲାଣି କେତେ ବର୍ଷର ହୋଟେଲ ତିରିଶ ବର୍ଷ ହେଇଯିବ ନା ହଁ ପୁରୁଣା ହୋଟେଲ ହେଉନି କି ଦେଖନ୍ତୁ ପଦ୍ମପତ୍ର ଏଇ ପତ୍ର ସବୁ ଦିଆହେଉଛି ଖାଇବା ହଁ ରେଡ଼ି ଜିନିଷ ହଁ ପୋଖରୀରୁ ନୁହେଁ କି ସେ ଆଣିକି ଦେଉଛନ୍ତି ବୋଧେ ଆଉ ଇଏ କେତେ ଟଙ୍କା ଲେଖା ନେଉଛନ୍ତି ଯାହା ହେଲେ ନେଉଥିବ ଗୋଟେ ଭଲ ନା ସିଏ ବି 2 ପଇସା ପାଇଲେ ଆଉ କ'ଣ ନା କ'ଣ
ଆପଣଙ୍କ କାମ ବି ହେଇଗଲା। ସେମାନେ ଚାଲନ୍ତୁ, ମୁଁ ଜଣାଉଛି ଆପଣମାନେ ବ୍ରାଣ୍ଡ ନ୍ୟୁ ଥାର କେମିତି ଜିତିପାରିବେ, ସେଇଟା ବି ଗୋଟେ ଟଙ୍କାରେ। ଆପଣମାନେ ଜାଣିଥିବେ ଏସିଆ କପ୍ର ମ୍ୟାଚ୍ ସେପ୍ଟେମ୍ବର 4 ଇଣ୍ଡିଆ ଭର୍ସେସ୍ ନେପାଳ ଭିତରେ ଅଛି। ତ ମ୍ୟାଚ୍ ପୂର୍ବରୁ ଯାଇକି ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି ସେ ଲିଙ୍କ୍କୁ ଯାଇକି ଡାଉନଲୋଡ଼ କରନ୍ତୁ ମାଇ 11 ସର୍କଲ୍ ଆପ୍। ଆଉ ଆପଣଙ୍କର ଗୋଟେ ଟିମ୍ କ୍ରିଏଟ୍ କରନ୍ତୁ। ଟିମ୍ ବନେଇବା ପାଇଁ ଆପଣ ଦୁଇଟା ଟିମ୍ରୁ 11 ବେଷ୍ଟ ପ୍ଲେୟାର ସିଲେକ୍ଟ କରିକି ଗୋଟେ ଟିମ୍ ବନେଇବାକୁ ପଡ଼ିବ। ଆଉ ଟିମ୍ ପ୍ଲେୟାରମାନଙ୍କର ଆକ୍ଚୁଆଲି ପର୍ଫର୍ମାନ୍ସ ବେସିସ୍ରେ ଆପଣଙ୍କୁ ପଏଣ୍ଟ ମିଳିବ। ଆଉ ଯେତେ ଅଧିକା ପଏଣ୍ଟ ଆପଣ ଜିତିବେ ସେତେ ବଡ଼ ପ୍ରାଇଜ୍ ଆପଣ ପାଇବେ। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ ଆଉ ରେଜିଷ୍ଟର କରନ୍ତୁ। ଆଉ ରେଜିଷ୍ଟର କରିବାର ଗୋଟେ ଘଣ୍ଟା ଭିତରେ ଯଦି ମେଗା କଣ୍ଟେଷ୍ଟ ଆପଣ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କୁ ଏଣ୍ଟ୍ରି ବି ପଡ଼ିବ ଗୋଟେ ଟଙ୍କା। ଆଉ ସେ ଗୋଟେ ଟଙ୍କାରେ ଆପଣଙ୍କୁ ମୌକା ମିଳିବ ଗୋଟେ ବ୍ରାଣ୍ଡ ନ୍ୟୁ ମହିନ୍ଦ୍ରା ଥାର୍ ଜିତିବାରେ। ଜମାଇ ମିସ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି କଣ୍ଟେଷ୍ଟରେ ଭାଗ ନିଅନ୍ତୁ କାହିଁକି ନା ଆଗକୁ ଏଣ୍ଟ୍ରି ବି ବଢ଼ିବାର ଚାନ୍ସ ଅଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି ଯାଇକି କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ। ଆଉ ମୋ କୁପନ୍ କୋଡ୍ ୟୁଜ୍ କରନ୍ତୁ, ମୋ କୁପନ୍ କୋଡ୍ରେ ଯଦି ୟୁଜ୍ କରିକି ଆପଣ ଡିପୋଜିଟ୍ କରୁଛନ୍ତି ତାହେଲେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ମିଳିବ। ତା ସହିତ ମିଳିବ ଆପଣଙ୍କୁ 15 ଟଙ୍କାର କ୍ୟାସ୍ ବୋନସ୍। ଚାଲ ଦେଖନ୍ତୁ ଏଇଭଳିଆ କିଚେନ୍ ଏପଟେ ସବୁ ସେଠି ରୋଷେଇ ହେଉଛି, ଏଠି ଆସିକି ରହୁଛି ଆଉ ନାଇଁ କି ଏଠି ସବୁ ଦିଆହେଲା ଆଉ କଙ୍କଡ଼ା କରିଛି, ଦେଶୀ କୁକୁଡ଼ା କରିଛି, ଚିକେନ୍ ଅଛି, ଚିଲିକା ମାଛ ଅଛି, ରୋହି ମାଛ ଅଛି, ଚିଙ୍ଗୁଡ଼ି ଘଣ୍ଟ ଅଛି, ଆଉ କଣ ଦରକାର? ମଟନ୍ ରେଟ୍ ତ ଆଜି ପୁରା ହାଇ ଆଉ ସେଇ କଥା ଭାଇନା କଲେ କଲେ ଆଣିକି ବିକି ହବନି। ହଉ ଗୋଟେ ଦିନ ବନ୍ଦ ହେଲେ କଣ ଅଛି, ଅଲଗା ଆଇଟମ୍ ତ ଅଛି ନା? ଆଉ ତାହେଲେ ଆଉ ଦିନ ଆସିବାକୁ ପଡିବ ମଟନ୍ ଖାଇବା ପାଇଁ, ତଥାପି 30 ବର୍ଷର ହୋଟେଲ ହେଇଯିବ। ହଁ ଆମେ ଖାଇକି ଯିବୁ ନା, ମାନେ 30 ବର୍ଷର ମୋ ସହ ହୋଟେଲ ହେଲାଣି। ଆପଣ ନାଁ ଟା କଣ? ଆପଣ ଏଇ ପାଖରେ ବୋଧେ ଗାଁ ଟା ଏଇ ଗୋଟେ ଦେଖନ୍ତୁ ଏଇଟା ମୋ ସହ କଣ ଆମର ଚିକେନ୍ ତ ବିଦେଶୀ ଟା? ଆଚ୍ଛା ଦେଶୀଟା କୋଉଟା? ବା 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 ଦେଖନ୍ତୁ ଦେଶୀଟା ଥୁଆ ହେଇଛି, ଏଠି ରେଡ଼ି ହେଇଛି, ଦେଶୀ ବିଦେଶୀ ଅଲଗା ଅଲଗା ହେଇକି ଅଛି। ଏଇଟା ଆମର କ'ଣ ରହିଲା? ସେଇ ଚିକେନ ମାନେ କୋଉ ଚିକେନ, ଦେଶୀ ନା ବିଦେଶୀ? ଏଇଟା ଦେଶୀ, ଏଇଟା ବିଦେଶୀ ନୁହେଁ କି? ଆଉ ଏଇଠି ଦେଖନ୍ତୁ କଙ୍କଡ଼ା ମାନେ କଳଟା ରହିବ ହେଲା, ଦେଶୀ ହୋଟେଲରେ କଳଟା ହେଲେ ମେନ୍। ଆଉ ଏଠି ଦେଖନ୍ତୁ ପଦ୍ମପତ୍ର ଅଛି, ସବୁ ଖାଇବା ପଦ୍ମପତ୍ର ଦିଆ ହୁଏ। ଏଇଟା ଉଷୁନା ନୁହେଁ କି? ଉଷୁନା ଏଠିର ଦେଖନ୍ତୁ ସାଲାଡ଼ ରହିଲା, ସାଲାଡ଼ ପୁରା ବଢ଼େଇଲେ ଟମାଟୋ ଫମାଟୋ ସବୁ ପଡ଼ିକି ହେଇଛି। ଏସବୁ ଜିନିଷ ନଡ଼ିଆ ଫଡ଼ିଆ ସବୁ ରହୁଛି, ବଢିଆ ବଢିଆ ବଢିଆ। ଏଇଟା ଆମର ଅରୁଆ ରହିଲା ନୁହେଁ କି? ଡାଲି ଆଉ କଣ ଆଇଟମ୍ ଅଛି? ଓ ଏଇଟା ହଉଛି ମେନ୍ ଜିନିଷଟା, ଦହି ବାଇଗଣ ସମସ୍ତଙ୍କ ଫେଭରେଟ୍ ଜିନିଷଟା ହେଇଛି। ଆଉ ଏଇଟା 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 କଣ? ଏଇଟା ମିକ୍ସଟା ନୁହେଁ କି? ଏଇଟା ମାନେ ସାଧାଳ ପୁରା ଦେଖନ୍ତୁ, ନଡ଼ିଆ ବି ଏଥିରେ ପଡ଼ିଛି। ଏଇଟା ହଉଛି ଆମର ବନ୍ଧାକୋବିରେ ଗୋଟେ ବି ପଡ଼ିଛି ନୁହେଁ କି? ବଢିଆ ଏଇଟା ଆଳୁ ଭଜା ଦେଖନ୍ତୁ, ପୁରା ଛୋଟ ଛୋଟ କରି କଟା ହେଇକି ଭଜା ହେଇଛି। ଏଇଟା ଆମର ଶାଗଙ୍କ ବୋଧେ ହଉ। ଆଉ ଏପଟେ ଦେଖନ୍ତୁ ପୋହଳା ରହିଲା, ପୁରା ଫ୍ରାଏ ହେଇକି ଅଛି ପୋହଳା। ଆଉ ଗୋଟେ କଣ ରୂପଚାନ୍ଦି ଅଛି ନୁହେଁ କି? ରୂପଚାନ୍ଦି ନାହିଁ, କଣଟା କହିଲେ? ସୋରଡ଼ା, ସୋରଡ଼ା। ଆଚ୍ଛା ଆଚ୍ଛା, ସୋରଡ଼ା ଏଥିରେ ବେଶୀ କଣ୍ଟା ନାହିଁ? ଆଉ ଏଇ ଏଇ ମାଛଟା କଣ? ରୋହି ଆମର ରହିଲା ବୋଧେ। ଦେଖନ୍ତୁ ରୋହି ସବୁ ଭଜା ଭଜି ହେଇକି ଅଛି, ମଞ୍ଜି ବି ଏଠି ଅଛି, ବଢିଆ। ଆଉ ଏପଟେ ଆଇଟମ୍ କଣ ସବୁ? ବାହ ଦେଖନ୍ତୁ ମାଛ ଜଳଟା କେମିତି ଦେଖାହଉଛି, ଗୋଟେ ପିସ୍ ଦେଖେଇଲେ ପୁରା ବେସରଟା ଆଉ ବଢିଆ ରହିଛି। ସେପଟେ ରହିଲା ଘାଣ୍ଟ, ମାଛ ଘାଣ୍ଟ। ମୁଁ ଏଇ ଦେଶଟା କହୁଥିଲି, ମୁଁ ମାଛ ଘାଣ୍ଟଟା କଣ ହେଲା? ଚିଙ୍ଗୁଡ଼ି ଘାଣ୍ଟ ନୁହେଁ କି? ଏଇଟା ଆମର ରହିଲା କଣ? ଚିଲିକା ମାଛ ଦେଖନ୍ତୁ, ଏସବୁ ଚିଲିକା ମାଛ ଝୋଳ। ବଢିଆ ଆଇଟମ୍ ରଖିଛନ୍ତି ଆଉ, ବହୁତ ପ୍ରକାର ଆଇଟମ୍ ଅଛି, ଖାଲି ମଟନ୍ ଦେଖିକି ଆସିବା ଦରକାର ନାହିଁ, ସବୁ ପ୍ରକାର ଆଇଟମ୍ ଅଛି, ସବୁ ପ୍ରକାର ଆଇଟମ୍ ଏଠି ଖାଇପାରିବେ। ଏଇଟା ସୋୟାବିନ୍ ହେଉଛି ନା ଦେଖନ୍ତୁ, ସାଧା ଲୋକ ପାଇଁ ସୋୟାବିନ୍ କ୍ୟାପ୍ସିକମ୍ ଏଠି ଗୋଟେ ପଡ଼ିଛି। ଇଏ ପୁରା ସାଧା ରହିଗଲା ନୁହେଁ କି ଥାଳିଟା? ଦେଖନ୍ତୁ ଏସବୁ ସାଧା ଆଇଟମ୍, ପାମ୍ପଡ଼ି ରହିଲା। ଏଇଟା କଣଟା? ଓ ଆଚାର ରହୁଛି ନା? ବା ଦେଖିଲେ ପ୍ଲେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ଏ ପଦ୍ମପତ୍ର ମାନେ କୋଉଠୁ ଆଣୁଛନ୍ତି? ନିଜେ ଆଣୁଛନ୍ତି ନା କି ଆଣିକି ଦଉଛି? ଲୋକ ଦଉଛନ୍ତି ନୁହେଁ କି? ବଢିଆ। ଆଉ ଏଇଟା ହଉଛି ମାଛ, ଆମର ଦେଇଦିଅନ୍ତୁ କଙ୍କଡ଼ା ଗୋଟେ, ଦେଶୀ ଚିକେନ, ଆଉ ସେ ଯେଉଁ କହିଲେନି ଗୋଟେ କଣ୍ଟା, ଏଇଟା ଗୋଟେ କହିଲେ ରୋହଳା ମାଛ, ସୋହଳା ମାଛ, ସେଥିରୁ ଗୋଟେ ପିସ୍ ଦେଇଦେବେ। ଏଇ ତିନିଟା ପିସ୍ ଦେବେ, ଆଉ ସବୁ ସାଧାରୁ ଟିକେଟ୍ ମିଶେଇ ଦେଇଦେବେ ଆଉ। ଏଇଟା ହେଉଛି ମାଛ ମିଳୁ ନୁହେଁ କି? ଦେଖନ୍ତୁ ଘାଣ୍ଟଟି ରହିଲା, ମାଛ ରହିଲା, ଭାତ ଡାଲି, ପାମ୍ପଡ଼ ସାଲ, ଆଚାର ବି ତ କମ୍ପଲସରି ଆଉ। ବଢ଼ିଆ, ମୋ ସାଙ୍ଗ ଆସିକି ଖାଉଛନ୍ତି, ମୋ ସାଙ୍ଗ ପାଖରେ ବୋଧେ ଆଉ ନୁହେଁ କି, ଘର ପାଖ ସବୁ ଲୋକ ଆଉ। ବଢ଼ିଆ ବଢ଼ିଆ, ଆସିବ ଭଲ ତବେ, 7 ଲୋକ ଆସୁଛନ୍ତି, ଭିଡ଼ ହେଉଛି। ଆପଣ ଏଠି ଦିନବେଳା ଖାଇବା ମିଳିବ ଆଉ ରାତିବେଳା ନାହିଁ। ମଉସା ତାଙ୍କ ଚଏସ୍ରେ ଆଜି ଦେଉଛନ୍ତି ମୋତେ ଖାଇବା, ହେଲା କହିଲେ ଆସିବନି, ମୁଁ ସବୁଥିରେ ଟିକେଟ୍ ଦେବି,
ଦେଖନ୍ତୁ କେମିତି କ'ଣ ଲାଗୁଛି, ମିଶିକି ଆମେ ଦିଦି ଭାଇ ଅଛୁ, ଆରାମସେ ଖାଇଦେବୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ପଦ୍ମପତ୍ରରେ କେଉଁଠି ମିଳୁଛି କହିଲେ, ଆଉ କେଉଁଠି ଆପଣ ପାଇବେନି। ସେଥିପାଇଁ ଏଇଭଳିଆ ବଡ଼ ବଡ଼ ଜାଗାକୁ ନେଇକି ଯିବି, ଠିକ୍ ଅଛି, ପୁରା ଦେଶୀ ଜାଗାକୁ, ଖାଇବା ପୁରା ମସ୍ତ ହୋଟେଲ, ପୁରା ଜେନ୍ୟୁନ୍ ହୋଟେଲ, ସେଭଳିଆ ଜାଗାକୁ ନେଇଯିବି। ସେଥିପାଇଁ ଜଲ୍ଦି ଜଲ୍ଦି ଲାଇକ୍ ସେୟାର କର, ଯଦି ଲାଇକ୍ ସେୟାର ନହେଲେ ଫେରେ ଭାଇର ମନ୍ଦୁ ହୋଇଯିବ, ଫେରେ ଯାଇପାରିବିନି। ନା ନା, ଆପଣ କରନ୍ତୁ ଆରାମସେ, ଠିକ୍ ଅଛି, କରନ୍ତୁ, ବେଳେବେଳେ ପଶିଯାଉଛି, ବାଟରେ ଖରାପ ହେଇଯିବେନି। ତ ଚାଲନ୍ତୁ ଦେଖିବା ଜିନିଷପତ୍ର କ'ଣ ଆସୁଛି ଖାଇବା ପାଇଁ। ଦେଖନ୍ତୁ ଏ ଯେଉଁ ମାଛଟା ଅଛି ନା, ଏଇଟା କ'ଣ କହିଲେ, ଏବେ ସୋରଡ଼ା ମଉସା କହୁଛନ୍ତି, ମାଉସା କହୁଛନ୍ତି, ଏଇଟା ଛୋଟ ଅଛି ବୋଲି ସୋରଡ଼ା କହୁଛନ୍ତି, ବଡ଼ ହେଇଗଲା ମାନେ ଖଙ୍ଗା ହେଇଗଲା, 500 ଗ୍ରାମରୁ ଅଧିକ ହେଇଗଲେ ତାକୁ କହିବେ ଖଙ୍ଗା, ବୁଝିପାରିଲେ। ତ ସବୁବେଳେ ମୋତେ କୁହନ୍ତି, ଭାଇ ମଟନ୍ କାଇଁ ଖାଉଛ, ମଟନ୍ ଖାଉଛ, ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଖାଇଲିନି, ଦେଖନ୍ତୁ କେତେ ଆଇଟମ୍, ବୁଝିପାରିଲେ। ତ ମଟନ୍ 3 ପିସ୍ ଖାଇଦେଲେ ଚଳିଥାନ୍ତା, ଦେଖନ୍ତୁ ଆଇଟମ୍, ଦେଖନ୍ତୁ ଆଜି ଆଜି ପୁରା ଛାଡ଼ ହେଇଗଲା। ଚାଲ ଷ୍ଟାର୍ଟ କରିବା, ଦେଖନ୍ତୁ ପୁରା ଉଷ୍ଣା ହାତ। ଆଉ ମେନ୍ ଖାସ୍ କଥା ହେଉଛି, ଯେଉଁ ପଦ୍ମପତ୍ରଟା ପଡ଼ିଛି ନା, ସେଇଟା ଗୋଟେ ୟୁନିକ୍ ଲାଗୁଛି, ମାନେ ଏଇଟା କେବେ ଆମେ ଦେଖୁନା, ଠିକ୍ ନା ନାହିଁ, ତୁ କେବେ ଆଗରୁ ଖାଇଛୁ ପଦ୍ମପତ୍ରରେ? ପଦ୍ମପତ୍ର ଫାର୍ଷ୍ଟ ଟାଇମ୍ ଖାଉଛି। ରାଜା କ'ଣ ଖାଇକି କହିସାରିଲେ ଟେଷ୍ଟ ଅଛି, ଦେଶୀ ଖାଇବା, ରେଡ଼ି, ମୁଁ ଟିକେ ସାଧାରୁ ଖାଇବି, କାହିଁକିନା ଆଇଁଷଟାକୁ ପଳେଇବନି, ଆଉ ସାଧାକୁ ଖାଇପାରିବିନି, ସାଧାଟା ଭଲ ଲାଗିବନି। ଭାଇ ଘାଣ୍ଟ ପୁରା A1, ମାନେ କ'ଣ କହିଲେ, ଏଇ ଘାଣ୍ଟଟା ମୁଁ ସବୁ ଜାଗାରେ ଖାଇଛି, ଆପଣମାନେ ଦେଖିଥିବେ, ଏଇଟା ପୁରା ଡିଫରେଣ୍ଟ, ଯେମିତି ସମସ୍ତଙ୍କ ଅଲଗା ଅଲଗା ରୋଷେଇ ଥାଏ, କିନ୍ତୁ ଏଇଟା ଆକ୍ଚୁଆଲ ଯେଉଁ ଘାଣ୍ଟ କହନ୍ତିନି, ଦେଖନ୍ତୁ ପୁରା ପଡ଼ିଛି, କ'ଣ କହିଲେ, କଖାରୁ, ହଁ ପୁରା ଦେଶୀ ଷ୍ଟାଇଲ୍ ହେଇଛି, ମାଛ ମଞ୍ଜି ଦେଖନ୍ତୁ ଟିକେ ପଡ଼ିଛି, ମାଛ ମୁଣ୍ଡ ଫ୍ଲେଭର ଆସୁଛି, ହଁ ବଢ଼ିଆ ହେଇଛି ପୁରା। ଆମେ କ'ଣ କହିଲେ, ମାଛର ହେଭି ବାସ୍ନାଟା ଆସୁଛି, ଦେଖ ଦେଶୀ ମାଛ ନୁହେଁ କି, ଚିଲିକା ମାଛ, ଆଉ ତା ଫ୍ଲେଭର ଜାଣିପାରୁଥିବେ, ଆଉ ଏସବୁ ଚାଷ ମାଛ ନୁହଁ ନା, ଚାଷର କ'ଣ କ୍ୱାଲିଟି କମିଯାଏ, ଆଉ ଯେଉଁ ଆଇଁଷିଣା ଟେଷ୍ଟଟା ହେଭି ଆସୁଛି, ମାନେ ବୁଝିପାରିଲେ ଘାଣ୍ଟଟା କେମିତି ଲାଗୁଛି, ଖାଲି ଘାଣ୍ଟ ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ। ଏଇଟା ସାଦା, ଏଥିରେ ବି ପୋଟଳ ହେଲେ କଖାରୁ, ବଢ଼ିଆ ହେଇଛି ସାଧା, ଯେଉଁମାନେ ବି ଖାଉଥିବେ ନା, କିଛି ଅସୁବିଧା ନାହିଁ, ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଦେଶୀ ଆଇଟମ୍। ଆଉ ଏଇଟା ହେଉଛି ଶାଗ ମୁଗ, ୟୁନିକ୍ ଟେଷ୍ଟ, ବହୁତ ସାରା ସାମ୍ନାରେ ଅଛନ୍ତି, ପୁରା ୟୁନିକ୍ ଟେଷ୍ଟ। ଆଉ ଏଇଟା ଦେଖନ୍ତୁ କୋବି, ତା ଦେହରେ ବୋଟ ପଡ଼ିଛି, ଚଣା ପଡ଼ିଛି, ଗାଜର ପଡ଼ିଛି, ଆଳୁ ଛୋଟ ଛୋଟ ପଡ଼ିଛି, ଏ ଜିନିଷ ରୁଟି ପାଇଁ ବଢ଼ିଆ, ରାତିରେ ରୁଟି ଲଗେଇ ଖାଇବେ, ଏ ଯେଉଁ ଆଇଟମ୍ଟା ମସ୍ତ ଲାଗିବ। ଆଉ ଏଇଟା ତ ମୋ ଫେଭରେଟ୍ଟା, ଆଉ ଏଇଟା ମୋତେ ବହୁତ ଭଲ ଲାଗେ, ବଢ଼ିଆ ହେଇଛି, ହାଲକା ମିଠା ବି ରହୁଛି, ଟିକେ ଖାଲି ଖଟା ନୁହଁ, ମିଠା ବି ଟିକେ ହାଲକା ରହୁଛି, ଭଲ ହେଉଛି। ତ ଏବେ ଆମେ ଏ ସୋରିଷ ଯେଉଁ ବେସର ଅଛି ଏଇଟା ଟ୍ରାଏ କରିବା, ମୋ ସାଙ୍ଗ ଦେଖନ୍ତୁ ପୁରା ପତ୍ର ଦେଉଛନ୍ତି, ଗୋଟିଏ ଜିନିଷ ଖାଲି ଥର୍ମୋକୋଲ୍ରେ ଦେଇଛନ୍ତି, ଏଇଟା ମାନେ ବି ବେଶୀ ଗରମ ନଥିଲା, ଠିକ୍ ଅଛି, ଏ ଝୋଳଟା ଖାଇଲେ ମଜା ଲାଗିବ, ଓହୋ, ମାନେ ଏ ମାଛଟା ଆକ୍ଚୁଆଲି ଯେହେତୁ ଭଲ, ଆଉ ଝୋଳରେ ମାଛର ପୁରା ହେଭି ଫ୍ଲେଭର ଆସୁଛି ନା, ଆଉ ମାଛ ତରକାରୀ କ'ଣ ମେନ୍ ହେଲା ଝୋଳ, ବୁଝିପାରିଲେ। ତ ହେଇଛି, ଆଉ ଦେଖନ୍ତୁ ପୁରା ସଫ୍ଟ ହେଇଛି ମାଛଟା, ହଁ ମେନ୍ ହେଲା କ୍ୱାଲିଟି, ଭଲ ମାଛଟା ନା, ତାର ଆସୁଛି ଟେଷ୍ଟ ଆସୁଛି, ଏବେ ଯେଉଁ ଆନ୍ଧ୍ରା ମାଛ ଆସୁଛି ତା ଦେଖି ଟେଷ୍ଟ ନାହିଁ, ଖାଲି ଭାଜିକି ଖାଇବେ ଖାଇବେ, ତରକାରୀରେ କାମ ନୁହଁ, ଯେତେବେଳେ ଦେଶୀ ଦେଶୀ ନୁହଁ। ଆଉ ଦେଖନ୍ତୁ ଏଇଟା ବି ଅଲଗା ଗ୍ରେଭି, ସେମ୍ ଗ୍ରେଭି ନୁହଁ, ଏଇଟା ସୋରିଷ ମସଲା, ଏଇଟା ଟିକେ ମସଲା ଟାଇପ୍ର ଅଛି, ନେ ଏଇଟା କୁଣ୍ଡ ରଖିକିରି ଏଇଟାକୁ ଦେଉଛୁ, ସେଇଟା ଖାଲି କରିଦେ, ହଁ ନେ ଏଠୁ ନେ ଏଠୁ ନେ, ଏଥିରେ ବେଶୀ କଣ୍ଟା ନାହିଁ ଅଛି, ହଁ ଏ ତ ଝୋଳଟି ମାଡ଼ିକି ହେ ବଢ଼ିଆ। ଭାଇ ପୁରା ଫ୍ରେଶ ମାଛ କାଲି କ'ଣ ଲାଗେ, ପୁରା ଫ୍ରେଶ, ଖାଇବେ କହିବେ ପୁରା ଫ୍ରେଶ, ଗୋଟେ ମଝିରେ କଣ୍ଟା ଅଛି, ବେଶୀ କଣ୍ଟା ନାହିଁ, ଖାଇବା ପୁରା ସହଜ। ମାଛ ଖାଇପାରେନି ମାନେ ମାଛ କେତେ ଟଙ୍କା କ'ଣ କହୁଛୁ? ମୁଁ ମାଛ ଖାଇପାରେନି, କିନ୍ତୁ ମାଛ ଏଇ ଖଙ୍ଗା ମାଛ ଦେଖିକି ବହୁତ ଟେଷ୍ଟ ଲାଗୁଛି।
ହଁ କଣ୍ଟା ଅଛି ଛୋଟ ଛୋଟ ଯେ ସିଏ ନୁହଁ ଆଉ ଏଇ ଯେଉଁ ଏଇଟା କେତେ ଟଙ୍କା ନେଉଛନ୍ତି ମାନେ ଗୋଟେ ପିସ୍ କେତେ 80 ଟଙ୍କା ଆଉ କ'ଣ କହିକି କହିଲ ଏଇଟା ଗୋଟେ ମାଛ ଆମର ଏ ଜିନିଷ ଏପଟେ ପାଖାପାଖି 150 କମ୍ ହେବ 150 କମ୍ ହେବ ଖୋଲା ଏଇଟା ହେଉଛି ଗ୍ରେଭିଟା ପୁରା ପତଳା ପତଳା ଝୋଳ ମାନେ ମେନ୍ କ'ଣ କି ଖଇଁଟା ତ ଆପଣ ଖାଇବେ ଆଉ ଝୋଳଟା ଟିକେ ପିଇବେ ସୁପ୍ ବଢ଼ିଆ ଆଉ ପୁରା ପତଳା ଝୋଳ ସୋରଡ଼ା ସୋରଡ଼ା ମୁଁ ଦେଶୀ ଚିକେନ୍କୁ ଏବେ ଯାଉନି ସବୁଠୁ ଖାଇସାରେ ତାକୁ ଦେଶୀ ଚିକେନ୍ ଯିବି ଦେଖନ୍ତୁ ବଢ଼ିଆରେ ମସଲା ପଡ଼ିଛି ଦେଖନ୍ତୁ ବଢ଼ିଆ ଇତ ବା ତାକୁ ଭାଙ୍ଗିକି ଖାଇଲେ ହିଁ ମଜା ଲାଗିବ ଆରାମସେ ଭାଙ୍ଗିଗଲା ହଁ ଦେଖନ୍ତୁ ଆଜି ଆକ୍ଚୁଆଲି ବହୁତ ଦିନ ପରେ କଙ୍କଡ଼ା ଗୋପାଳ ଖୋଳବା ମାନେ ଫୋପାଡ଼ିବେନି ଏତେ ସଫ୍ଟ ଖୋଳବା ଚୋବି ହେଉଛି ଆଉ ସବୁଠୁ ଖାସ୍ କଥା ହେଉଛି ଦେଖନ୍ତୁ ଆର ଯେଉଁ ଟେକ୍ସଚର୍ ଦେଖୁଥିବେ ଆର ଝୋଳ ଟେଷ୍ଟ ଅଲଗା ଏଇ ଗ୍ରେଭିଟା ଅଲଗା ଏଇ ଗ୍ରେଭିଟା ବି ଅଲଗା ବୁଝିପାରିଲେ ତ ଏଇଟା ଏମିତି କହିଲି ପୁରା ପତଳା ଝୋଳ ସେଇଟା ଏମିତି ସୋରିଷ ବିଷର ଏଇଟା ବି ମାନେ କଙ୍କଡ଼ା ଫ୍ଲେଭର ହେଭି ଆସୁଛି ଆଉ ଝୋଳଟା ବି ଦେଖନ୍ତୁ ଗ୍ରେଭିଟା ଅଲଗା ମାନେ ମସଲା ସବୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ବୁଝିପାରିଲେ ତ ଯେଉଁମାନେ କଙ୍କଡ଼ା ଝୋଳ ପସନ୍ଦ ସେ ଭିଡ଼ିଓରେ ଗୋଟେ କମେଣ୍ଟ କରିଦେବେ କଙ୍କଡ଼ା ପୁରା ହେଭି ଫ୍ଲେଭର ଆସୁଛି ଝୋଳରେ ଯେମିତି ହବା କଥା ସବୁ ଟେଷ୍ଟ କରିଦେଇଛି ଏଇଟା ହେଉଛି ମେନ୍ ଜିନିଷଟା ଆମର ଠିକ୍ ଅଛି ଆଉ ତ ମଟନଟା ନାହିଁ ପୁରା ଦେଶୀ କୁକୁଡ଼ା ଦେଖନ୍ତୁ ଆଉ ଜଣା ବି କରୁଛି ପ୍ରବଳ କଣ୍ଟା ଆଉ ଖାସ୍ କଥା ହେଉଛି ଆଳୁ ବି ଗୋଟେ ପଡ଼ୁଛି ଆଉ ଗ୍ରେଭିଟା କିନ୍ତୁ ଭାଇ ପୁରା ଅଲଗା ପ୍ରକାର ପତଳା ଗ୍ରେଭି ଯେତିକି ଦରକାର ଚିକେନ୍ ଝୋଳଟା ଉଷୁନା ନକ ଚିକେନ୍ ଝୋଳ ପୁରା ଆକୁଡ଼ିଆ ଗୋଟେ ଖାଇବେ ଆଉ ଯେହେତୁ ଏଇଟା ଚୁଲିରେ ହେଇଛି ନା ତା ଫ୍ଲେଭରଟା ପୁରା ଦେଶୀ ଗାଁ ଷ୍ଟାଇଲ୍ ଆସିବ କହୁଛି ଫୁଡ୍ ବ୍ଲଗ୍ କରୁଛି ବହୁତ ଜାଗାରେ ଖାଇଛି ଲୋକମାନେ ନାଇଁ ଦେଶୀ କହିକି କଲର୍ ବାଟ ଦେଇଦିଅନ୍ତି ଆକ୍ଚୁଆଲି ଦେଶୀ ନହେଲେ କଣ୍ଟା ଦେଖନ୍ତୁ ଯେତେ ଛୋଟ କଣ୍ଟା ବୁଝିଲେ ବାସ୍ ଚଢ଼େଇ ମାଛ ଯେମିତି ଏଇ ମାଛ ସେ ଆମ ଯେଉଁଟା ଗୋଟେ ଲୋକ ଦେଶୀ ଦେଉନି ଆଉ ଗୋଟେ ଲୋକ ପୁରା କଲର୍ ବାଟ ଦେଇଦେଉନି ସେ ଟେଷ୍ଟ ଲାଗିବନି ଆରେ ଝୋଳ ଲୋକ ଖାଇଦେବେ ଖାଲି ମୋ ସହ ଏଇ ଯେଉଁ କଟାଟା କଣ୍ଟାଟା ଆମ୍ବୁଲ କଟାଟା ନା ଆପଣ ଜଣେ ଖଟାଟା ବନେଇ ନାହାନ୍ତି ଏ ଖଟା ଯଦି ବିକ୍ରି କରିବେ ମାନେ ବୋଧେ ସୋଲ୍ଡ ଆଉଟ୍ ହେଇଯିବ ମିଳିବନି ସତଟା କହୁଛି ଏଇଟା ପୁରା ହ୍ୟାଣ୍ଡମେଡ୍ ମୋ ସହ ବନେଇଛନ୍ତି ଭାଇ କ'ଣ ଲାଗୁଛି ଭାଇ ପୁରା ପାୱାର ପ୍ଲସ୍ ମନ ଖୁସି ହେଇଗଲା ଦେଶୀ କୁକୁଡ଼ାଟା ମୋ ସହ କେତେ ନେଉଛନ୍ତି ମାନିଗଲି ଦେଖନ୍ତୁ ପୁରା କଣ୍ଟା କଣ୍ଟା ଜାଣିପାରୁଥିବେ ଦେଶୀ କୁକୁଡ଼ା ଦେଶୀ କୁକୁଡ଼ା ଚୁଲିରେ ହୁଏ ଧୀରେ ଧୀରେ କୁଟି କୁଟି ତା ରସଟା ପୁରା ଗ୍ରେଭି କରିବ ଟେଷ୍ଟ ଗୋଟେ ନୂଆ ଷ୍ଟାଇଲ୍ରେ ଖାଇବୁ ଦେଖ ମାଛଟାକୁ ହେଲା ଓଲଟେ ଦେବା ଏଠୁ ଟିକେ ନେଇ ଏଠି ଟିକେ ନେଉନୁ ହଁ ହେଲୁ ଏ ଚିକେନ୍ ଝୋଳଟି ବୁଢ଼ା ହଁ ଖାଲି କେନ୍ ଲାଗୁଛି ଦେଖିବୁ ଭଲ ଲାଗୁଛ ନାଇଁ ଆଉ ଏ ମାଛରେ ବେଶୀ ମାଂସ ନା ଦହି ବାଇଗଣଟା ଦେଖିଲି ମାନେ ପୁରା ଭଲ ଦେଶୀ ଦହି ତା ଦେହରେ ଟିକେ ଟିକେ ତେଲ ଭାସୁଛି ବୁଝିପାରିବେ ଆଉ ଛୁଙ୍କ ବଢ଼ିଆରେ ଦେଇଛନ୍ତି ବାଇଗଣ ପୁରା ସଫ୍ଟ ଆଉ ଖଟା ଯେତିକି ଅଛି ଟିକେ ହାଲକା ମିଠା ବି ଅଛି ମାନେ ଟିକେ ଖଟପଟା ଚଟପଟା ଲାଗୁଛି ବୁଝିବେ ଲେଖାଏ ମସ୍ତ ସବୁ ଫିନିଶ ଆଉ ମଉସା ମୋତେ କହୁଛନ୍ତି କିନ୍ତୁ ମୁଣ୍ଡଟା ଯେମିତି ଖାଇବ ଆଉ ମୁଣ୍ଡଟା ଏଇଟା ବେଶୀ ଟେଷ୍ଟ ଯେତେ ମଶା କଲେ ଏଇଟା ଯେମିତି ଖାଇବ ନୁହଁ ଅଦାଟା ମୁଣ୍ଡ ଖାଆନ୍ତୁ ଆଉ କ'ଣ ଖାଉ ଇଏ ଖାଇବା ପାଟି ନୁହଁ ଭାଇ ତୁ ନୁହଁରେ ଭାଇ ମାଛ ମୁଁ ଖାଇପାରେନି ମୁଁ ଟଙ୍କା ଆର୍ମି ଟୋଟେ ଖାଇବ ଦେଇଛି ଭାଇ ଆଉ ମାଛ ଖାଇପାରୁନୁ ଚିକେନ୍ ପେନ୍ ଉଡ଼େଇ ଦେବୁ ଆଉ ଚିକେନ୍ ମଗେ ନା କଙ୍କଡ଼ା ଝୋଳଟା ବଢ଼େଇଲୁନି ପୁରା ଗ୍ରେଭିରେ କଙ୍କଡ଼ା ଫ୍ଲେଭର ସବୁ ଜିନିଷ ସବୁଥିରେ ଫ୍ଲେଭର ଅଛି ସବୁ ମସଲା ଅଲଗା ସବୁ ଥିକନେସ୍ ରହୁଛି ମୋଟା ପତଳା ଅଲଗା ଅଲଗା ରହୁଛି ଆଉ ସବୁ ଫ୍ଲେଭର
ମୋ ସହିତ ଆସିଛ ମାନେ ଖାଇବା ପଡିବ ନହେଲେ ଆଉ ଥରେ ଡାକିବି ମୁଣ୍ଡ ଖାଇବ ମୁଁ ଆଜି କହୁଛି ବା ମୁଣ୍ଡ ଖାଇବି କ'ଣ ଏଇଟା ଧରିବୁ ଖାଲି ଚୋବେଇବୁ ଡୋକିବୁନି ଖାଲି ଚୋବେଇ ଉପରେ ଜୋର ସେ ଚୋବା ଚୋବେଇ କାଢିବୁ ଚୋବେଇବୁ ସେ ରସଟାକୁ ନେଇ ପିଇବୁ ଚୋବନ ଜୋର ଚୋବନ କ'ଣ ଡରୁଛୁ ନା କ'ଣ କିଛି ହବନି ଆଉ ତ କଣ୍ଟା ନାହିଁ ଏସବୁ ବଡ଼ କଣ୍ଟା ଚୋବେଇ ଯେ ଗୁଣ୍ଡ ହେଇଯିବ ତା ଯେଉଁ ତେଲଟା ଯେଉଁ ଭିତରେ ରହୁଛି ମଥାଟା ସେଇଟା ପାଟିକି ଆସିବ ଆକ୍ଚୁଆଲି ମଉଳ ସାହା ଖାଇ ଜାଣିଛନ୍ତି ଯିଏ ଖାଇ ଜାଣିଛନ୍ତି ସିଏ ଦେଇ ଜାଣିଛନ୍ତି ତ ଖାଇବା ଫିନିସ୍ ବହୁତ ବଢ଼ିଆ ଖାଇବା ଥିଲା ମଉଳ ସାହାଠୁ ବୁଝିଦେବା କେମିତି କ'ଣ ଦୋକାନ ସବୁ କେବେ ବନ୍ଦ ହେଉଛି କେବେ ଖୋଲା ରହୁଛି ଟାଇମିଂ ତ ମୁଁ କହିଦେଇଛି ଆଗରୁ କେବେ ବନ୍ଦ କେବେ ଖୋଲାଟା ସେଗୁଡ଼ା ଜଣେଇଦେବି ଠିକ୍ ଅଛି ଆପଣ ଯେବେ ବି ଯଦି ସାତପଡ଼ା ଯାଉଛନ୍ତି ନା ତାହେଲେ ଆରାମସେ ଏଠି ଗୋଟେ ଲଞ୍ଚ କରିକି ଯିବେ ସାତଟା ବୁଲିକି ଆସିପାରିବେ ଯଦି ଫେରୁଛନ୍ତି ବି ଏଠି ଲଞ୍ଚ କରିପାରିବେ କିନ୍ତୁ ଏଠି ଡିନର ନାହିଁ ବୁଝିଲ ରାତି ଖାଇବା ମିଳୁନି ଯାହା ଖାଇବେ ଦିନେ ଦିନେ ଖାଇବେ ପୁରା ଫ୍ରେଶ୍ ଫ୍ରେଶ୍ ଖାଇବେ ପୁରା ଗୁଣ ଭାଗି ଯିବେ କାରଣ ଇଏ ଯେଉଁ ଜିନିଷ ଦେଉଛନ୍ତି ଇଏ ଜଣେ ଖାଇବେ ମାନେ ଯାଇକି ଆଉ ଚାରି ଜଣଙ୍କୁ କହିବେ ସେଭଳିଆ ଜିନିଷଟା ଦିଆହେଉଛି ଆଉ ମଉସା ମୁଁ ଆପଣଙ୍କୁ ଗୋଟେ କୁଆ ବିଷୟରେ ପଚାରୁଛି ମୁଁ ଆପଣ ଆଜି ଯେଉଁ ରିଭ୍ୟୁଟା ଦେଲି ମାନେ ଯାହା ଯାହା କହିଲି ମସଲା ଉପରେ ସବୁ ଠିକ୍ କଲିନା କିଛି ଭୁଲ ହେଲା ସବୁ ଠିକ୍ ଅଛି ନା କଣ୍ଟା କଣ୍ଟା ଲାଗିଲା ଆପଣଙ୍କୁ ଠିକ୍ଠାକ୍ ସବୁ ଠିକ୍ଠାକ୍ ଲାଗିଲା ତ ଲୋକ ଟିକେ ଭାବନ୍ତି ନା ଲୋକ ଭାବନ୍ତି ନା ନାଇଁ ମାନେ ଟିକେ ବଢ଼େଇ ଚଢ଼େଇ କହୁଛନ୍ତି ସେମାନେ ଯେଉଁଟା ଲାଗିଲା ମୁଁ ତାଙ୍କ ଆଗରେ କହିଲି ମୁଁ ମସଲା ମଧ୍ୟ ଆକ୍ଚୁଆଲି ମସଲା ମୁଁ ଠିକ୍ କହିଲି ତ ଯେମିତି ମସଲା ରିଭ୍ୟୁ ମାନେ ନୁହେଁ ଯେ ଖାଲି କହିବି ମୁଁ ଚିକେନ୍ ସିଝି ହେଇଛି କି ଝୋଲଟା ନାଲି ଦେଖାଉଛି ସେଇଟା ରିଭ୍ୟୁ କହନ୍ତି ଯଦି ଖାଇବା ଟେଷ୍ଟଟା ମୁଁ କହିବି ଯଦି ଆପଣ ପାଟିରେ ସେଠି ବାଜିବ ସେପଟେ କ୍ୟାମେରା ଦେଖୁଥିବ ମାନେ ଭିଡ଼ିଓ ଦେଖୁଥିବା ସେଇଟା ହେଉଛି ରିଭ୍ୟୁ ମୋତେ ବସନ୍ତୁ ଆପଣ ବସନ୍ତୁ ଆପଣ ବସନ୍ତୁ ମୁଁ କହିଲି କେବେ କେବେ ସବୁ ଖୋଲା ରହୁଛି ମୋ ସାର୍ ମୋର ବନ୍ଦ ନାହିଁ କେବେ ବନ୍ଦ ନାହିଁ ସବୁଦିନ ଖୋଲା କେବେ ମଟନ ମିଳିବ ସବୁବେଳେ ମିଳିବ ବାସ୍ ବାସ୍ ଠିକ୍ ଠିକ୍ ବଢ଼ିଆ ବଢ଼ିଆ ଅଧିକା ରେଟ୍ରେ ଦେଇକିରି ଖରାପ ଜିନିଷ ଦେଇକି ଲାଭ ନାହିଁ ବଢ଼ିଆ ବଢ଼ିଆ ସେଇ ଗୋଟା ତ ଦରକାର ଅଲଗା ଅଲଗା ଚିଙ୍ଗୁଡ଼ି କେବେ ହବ ନା କି ନାଇଁ ନାଇଁ ବଢ଼ିଆ ବଢ଼ିଆ ଆପଣମାନେ ଯାଉଛନ୍ତି ବଜାରକୁ ଦେଖିଲେ ଏଇ ଜିନିଷ ମିଳିଲା ମୁଁ ନେଲି ଏଇ ଜିନିଷ କରିଦିଅ ବାସ୍ ବଢ଼ିଆ ଆଚ୍ଛା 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 ନାଇଁ ବଢ଼ିଆ ବଢ଼ିଆ ଏପଟେ ତ ପୁରା ଫ୍ରେଶ୍ ଜିନିଷ ପାଇଲେ ଆପଣ ରେଡ଼ି ପୁରା ଦେଶୀ ଖାଇବା ଚୁଲିରେ ରନ୍ଧା ଘରୋଇ ଖାଇବା ତେଲ ମସଲା କିଛି ବି ନାହିଁ ପକେଟ୍କୁ ହାନି ନାହିଁ ପ୍ରାଇସ୍ ବି ମୁଁ ସେଠୁ ନେଉଛି ପୁରା ଜେନ୍ୟୁନ୍ ପ୍ରାଇସ୍ ଗୋଟେ ଲୋକ ଯଦି ସବୁକିଛି କରୁଛନ୍ତି ପୁରା ତାଙ୍କର ବି କିଛିଟା ପାଇବେ ନା ନାହିଁ ସେ ଯେମିତି ପ୍ରାଇସ୍ ରଖିଛନ୍ତି ଯିଏ ଦେଲେ ବି ବାଧିବନି ମାନେ 80 ଟଙ୍କା ମାଛଟା ମୁଁ କହୁଛି ସତଟା କହୁଛି ଭୁବନେଶ୍ୱର ମିନିମମ୍ 180 ପରେ କାରଣ ବହୁତ ବଡ଼ ଥିଲା ହେଲା ବହୁତ ବଡ଼ ଥିଲା ଆଉ ବଢ଼ିଆ ମାନେ ଟେଷ୍ଟ ପାଇଁ ଅଲଗା ପ୍ରକାର ଗଜବ ପୁରା ହେଲା ତ ନିଶ୍ଚୟ ଆସନ୍ତୁ ଟ୍ରାଏ କରନ୍ତୁ ତ 1 ନମ୍ବର ଲାଗିଲା ତତେ କେମିତି ଲାଗିଲା କ'ଣ ବଢିଆ ଲାଗିଲା ଖାଇବାକୁ ବେଷ୍ଟ ଖାଇବା ବେଷ୍ଟ ଖାଇବା ସବୁକିଛି ଥିଲା ସେଥିରେ ମାନେ ମାଛ ଚିକେନ୍ ଦେଶୀ ଚିକେନ୍ ନା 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 ସେଗୁଡ଼ା କ'ଣ ଥିଲା କି ତମ ସେଥିରେ ନା ଇଏ ଛୋଟ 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 ଛୁଆ ରହିଲା ହେଲା ଡୋକାଟା ଆମର ଆର୍ମି ଡୋକାଟା ହେଲା ଆଉ ମୁଁ ତାକୁ କହିଲି ମୁଁ କହିଲି ତୁ ଚାଲେ ଗୋଟେ ଆସିବୁ ଯେବେ ଗୋଟେ ବଢ଼ିଆ ଜାଗା ନେଇ ଖୁଆଇବି କିନ୍ତୁ ମଟନଟା ନଥିଲା ମଟନ ଇଚ୍ଛା ଥିଲା ମଟନ ଥିଲା କିନ୍ତୁ ମୁଁ ସତରେ କହୁଛି ମଟନଟା କ'ଣ କହିଲେ ମାନେ ଇଏ ଏଭଳି ଆଇଟମ୍ ବନଉଛନ୍ତି ମାନେ ଏ ଆଇଟମ୍ ଏତେ ଖାଇକି ଏତେ ଭଲ ଲାଗିଲା ମୁଁ 100% ଦେଇ କହୁଛି ମଟନଟା ପୁରା ବୋବାଲ ପୁରା ମହୁ ହେଇଯାଇଥିବ ହେଲା ଅଲଗା ପ୍ରକାର ଲାଗିବ ନା ସେ ବି ନିଜେ କହିଲେ କହିଲେ ଆମେ ମଟନ ଖାଇବା ନହେଲେ ଝୋଳ ଆଳୁ ଖାଇବା ମଉସା ବହୁତ ବଢ଼ିଆ ଲୋକ ଥାଏ ତ ଶିକ୍ଷିତ ଲୋକ ତାଙ୍କ କଥାବାର୍ତ୍ତା ତାଙ୍କ ବିହେଭିଅର୍ ଏତେ ବଢ଼ିଆ ଯେ କ'ଣ କହିବି ଭାଇ ଅଲଗା ପ୍ରକାର ବହୁତ ବଢ଼ିଆ ଲୋକ ମାନେ ସେ କହୁଥାନ୍ତି ମାନେ କେମିତି କ'ଣ ଆକ୍ଚୁଆଲି ଖାଇବା ଜାଣିଛନ୍ତି ମାନେ ସିଏ ବି ମୁଁ କହିଲା ବେଳକୁ ସେ ମୁଁ ଅନୁଥାନ୍ତି ସେ ଖାଇବା ଜାଣିଛନ୍ତି ଯିଏ ଖାଇବା ଜାଣିଛି ମୁଁ କହିଲି ସେ ଦେଇଛି ତ ସେ ଭଲ ଜାଣିଛନ୍ତି ଖାଇବାଟା ଆକ୍ଚୁଆଲି କ'ଣ କେମିତି ବନେଇଲେ ଭଲ ଲାଗିବ ପେଟକୁ ମାନେ ଖରାପ ନାହିଁ 30 ବର୍ଷ ହୋଟେଲ ନିଶ୍ଚୟ ଜାଣି ଟ୍ରାଏ କରନ୍ତୁ ଡେସ୍କ୍ରିପ୍ସନ୍ ବକ୍ସରେ ଲୋକେସନ୍ ଦେଇଦେବି ଆରାମସେ ଯିବେ ଖାଇକି ଆସିବେ ସୋମବାରଟା ଖାଲି ବନ୍ଦ ବୋଧେ କହିଲେ ସୋମବାରଟା ଖାଲି ବନ୍ଦ ଆଉ ବାକି ଯାଇ ଖୋଲା ଆମେ ଆସି ଯେଉଁ ଦେଖନ୍ତୁ ସମୁଦ୍ରକୂଳକୁ ହେଲା ଆଉ ଡାଇରେକ୍ଟ ସେଠୁ ପଳାଇଲୁ ଟିକେ ବୁଲାବୁଲି କରିବୁ ସମୁଦ୍ର ପାଖରେ ଟିକେ ଫଟୋଟା ଉଠାଠି କରିକି ତାର ଘରକୁ ରିଟର୍ନ କରିବୁ ତ ଆଜି ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ ଆଉ ଗୋଟେ ଲାଇକ୍ କରିଦେବେ ଜମା ଭୁଲିବେନି ଜମା ଭୁଲିବେନି ଭୁଲିଗଲା ଯଦି କ'ଣ ହେବ ଅସୁବିଧା ଅସୁବିଧା ହବ ଆଉ ଟୋକାଟା ଆମର ଗେଲା ପୁଅଟା ନା ଦେଶର ଗେଲା ପୁଅଟା ମୁଁ ତ କହିଲି ଚାଲ ଟିକେ ଭଲ ଟିକେ ଖାଇବା ଦେବି ଖାଇକି ଯିବୁ ଫେରଦରେ ଆରେ ଭାଇ ଖୋଲା କଥା ଆର୍ମି ପାଇଁ ଆମେ ଭାଇ ଶାନ୍ତିରେ ଉଠାଏ ମଟନ ଫଟନ ଭିଡ଼ିକି ଖାଇକି ଶୋଇପାରୁଛୁ ଠିକ୍ କଥା ନା ନାହିଁ ଇଏ ଭାଇ ବର୍ଡର୍ରେ ରହୁଛନ୍ତି ହଁ ବୁଝିପାରୁଥିବ ମାନେ ସେଇଥିପାଇଁ ମୁଁ କହିଲି ତୁ ଚାଲ ଆଜି ବ୍ଲଗ୍ଟା ପୁରା ସ୍ପେଶାଲ ବ୍ଲଗ୍ ହବ ଖାସ କରିକି ଆମ ରାଜା ପାଇଁ ବଢ଼ିଆ ଗୋଟେ କମେଣ୍ଟ ରାଜା ପାଇଁ ଗୋଟେ ଗୋଟେ ହେଇଯାଉ ଠିକ୍ ଅଛି ତ ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ ରହିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେମାନେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବା ଲିଙ୍କ୍କୁ ଯାଇକି ଡାଉନଲୋଡ୍ କରନ୍ତୁ ଆଉ ଜିତନ୍ତୁ 1 ଟଙ୍କାର ମହିନ୍ଦ୍ରା ଥାର ତା ସହିତ 20%ର ଏକ୍ସଟ୍ରା କ୍ୟାସ୍ ବୋନସ୍ ଆଉ ସେତିକି ନୁହଁ ଫାଷ୍ଟ ଏପିସୋଡ୍ରେ ଜିତନ୍ତୁ 15 ଟଙ୍କାର କ୍ୟାସ୍ ବୋନସ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ପିନ୍ରେ